ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। କିଛି ଦିନ ତଳେ ମୋ ବୋଉର ଜନ୍ମଦିନ ଥିଲା। ଆମେ ପ୍ଲାନିଂ କରିଥିଲୁ ଗୋଟେ ବଢିଆ ଜାଗାକୁ ଯିବା ପାଇଁ। ହେଲେ ଆମେ ସ୍ଥିର କରିଥିଲୁ ଗୋଟେ ମନ୍ଦିର ଜାଗାକୁ ଯିବା ପାଇଁ। ସେଥିରୁ କିଛିଟା ଭିଡିଓ ମୁଁ କରିଥିଲି, ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ବହୁତ ପ୍ରସିଦ୍ଧ ଶୈବପୀଠ ବୋଲି ଲୋକଙ୍କ ମୁହଁରୁ ଶୁଣିଥିଲି ଆଉ ଜାଣିଥିଲି, ହେଲେ କେବେ ଦର୍ଶନ କରିବାର ସୌଭାଗ୍ୟ ମତେ ମିଳିନଥିଲା। ଆମ ଗାଁଠୁ ଏ ମନ୍ଦିର ପ୍ରାୟତଃ 50 କିଲୋମିଟର ହେଇପାରେ। ମନ୍ଦିରଟି ଯାଇ ପାହାଡ ଉପରେ। ଦେଖୁନାହାନ୍ତି, ଏଇ ଯୋଉ ସାପ ଭଳିଆ ରାସ୍ତା ହେଇଛି, ମତେ ତ ଦେଖିକି ଖାଲି ଡର ଲାଗୁଥିଲା। ଆପଣ ତ ରାସ୍ତା ଦେଖି ବୁଝି ସାରିବେଣି। ଆଉ ହଁ ଆଜ୍ଞା, ଆମେ ବୁଲି ଆସିଛୁ କପିଳାସ। ଯେହେତୁ ଆମେ ବାଇକରେ ଯାଇଥିଲୁ, ଆମେ ସିଡ଼ିରେ ନ ଯାଇ ଆମେ ଡାଇରେକ୍ଟ ଉପରକୁ ବାଇକରେ ପଳେଇ ଆସିଥିଲୁ, କାହିଁକି ନା ବାଇକରେ ଟ୍ରାଭେଲ କରିକି ଆମକୁ ଥକା ଲାଗୁଥିଲା। ଆମେ ଖରା ଟାଇମରେ ଯାଇଥିଲୁ, ପ୍ରବଳ ଗରମ ହଉଥିଲା, ସେଥିପାଇଁ ଆମେ ବିଶେଷ କିଛି ବୁଲାବୁଲି କରିପାରିନଥିଲୁ। ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କରି ପୂଜା ସାରି ଅଳ୍ପ ଟିକେ ବୁଲାବୁଲି କରିଥିଲୁ। ସତରେ ଏତେ ବଢିଆ ଜାଗା ଆଉ ସୁନ୍ଦର ପରିବେଶ, ବହୁତ ଭଲ ବି ଲାଗୁଥିଲା। ଆମେ ଟିକେ ବୁଲାବୁଲି କରିଥିଲୁ। ଆମେ ବୁଲାବୁଲି କଲା ଆସିକି ପ୍ରାୟ ଟାଇମ ଗୋଟେ ହବ ବୋଧେ, ଗୋଟେ ଟାଇମ ହବ ବୋଧେ। ଖରା ଆପଣ ତ ଜାଣିଥିବେ, ସେଇ ଟାଇମରେ ଖରା କୋଉ ପ୍ରକାରର। ତଥାପି ଆମେ ଭଲସେ ବୁଲିକି ସବୁ ଜାଗା ଦେଖିଛୁ, କିନ୍ତୁ ଭିଡିଓ ପ୍ରାୟ ମୁଁ କରିପାରିନି। ସେ ଯାହା ବି ହଉ, ଆମେ ଯୋଉ ଉଦ୍ଦେଶ୍ୟରେ ଯାଇଥିଲୁ ସେଇ ଉଦ୍ଦେଶ୍ୟଟି ଆମର ପୂରଣ ହେଲା। ଆମେ ଲାଇନରେ ଛିଡା ହେଇ ଭଲସେ ମହାଦେବଙ୍କୁ ପୂଜା କରି ଦର୍ଶନ କରିଲୁ, ଆଉ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆପଣ ବି ଯାଆନ୍ତୁ, କପିଳାସ ଦର୍ଶନ କରନ୍ତୁ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ଗୋଟେ କରିଦେବେ। ରହୁଛି, ନମସ୍କାର।